রবিবার রাতে 9:30 মিনিট আমার কোরা পোটর পানি পবন আমার কোরা পোটর পানি পবন আমার আদিবাসী লোকর জীবন আমার আদিবাসী লোকর জীবন না এই পটরে তার ঘর তে কইতলা ইমেল কলোনি ভিতরে গলে ঘরটা মিলিব বলি কাই তার তো ঘর মিল ମୋର ଗାଡ଼ି ଘୋଡ଼ା ସବୁ ହେଟା ହେଇଛି ଏଟା ତାର ଗାଡ଼ି ଏତେ ବଡ଼ ନାହିଁ ସେ ତ ଲୁନା ଚଢ଼ି ବୁଲୁଥିଲା ପ୍ରୀତମ ପାଡ଼ି ଭାଇ ଶୁଣ ତ ତାରା ଯେଉଁ ଆମର ପଟାଙ୍ଗୀର ମାତ୍ର ଯିଏ ଅଛି ଏମଏଲ ପ୍ରୀତମ ପାଡ଼ି ତାଙ୍କେ ଘରଟା କେଉଁଠି ଦେଖିଛୁ କି ଆଜ୍ଞା ତୁ ଆମର ସେପଟ ଲୋକ କି କ'ଣ କହୁଛୁ ତୋର ନାଁଟା କ'ଣ ହରି ଆଜ୍ଞା ଆରେ ହରି ମୁଇଁ ଶଙ୍କର ହେରା ଇଏ ପ୍ରୀତମ ଏତେ କୁକୁର କାଇଁ ରଖିଛି କ'ଣ ଏଇଟା ଆମର ଦେଶୀ କୁକୁର ପ୍ରୀତମ ପାଡ଼ି ଆରେ ମୋର ଛୋଟବେଳର ସାଙ୍ଗ ଆରେ ଏଇଟା ଛେଳିଟା କିରେ ଏଇଟା କେଉଁଠିକାର ଛେଳି ଏଇଟା ତ ଆମ କୋରାପୁଟର ଛେଳି ଆଜ୍ଞା ଆରେ କୋରାପୁଟର ଛେଳିଟା କି କ'ଣ ନାଁ କ'ଣ ଲେଖାହେଇଛି ଠିକ୍ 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 ପ୍ରୀତମ ପାଡ଼ି ବିଧାୟକ ପଟ୍ଟାଙ୍ଗୀ ଦେଖିଲି ମନଟା ଖୁସି ଲାଗିଲା ଚାଲ ଭିତରକୁ ଚାଲ ଏ ପ୍ରୀତମ ଦା ଜହରା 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 ନେଇ ମାନୁ କି ନେଇ ମାନେ କ'ଣ କରିବି ରା ବଡ଼ କଷ୍ଟ ଲାଗିଲା ହଁ ମାତ୍ର ଏତେ ବାଟରୁ ଆସିଲି ଆପଣଙ୍କୁ ଦେଖିବା ପାଇଁ ମନ ବଡ଼ ଦୁଃଖ ଆପଣ ଭଲ ଅଛନ୍ତି ନା ବହୁତ ଭଲ ଅଛି ତୁମର ମନ ଦୁଃଖ କାହିଁକି ହେରା ଆମର ଏରିଆରେ ଆନ୍ଧ୍ରପ୍ରଦେଶ କି ପ୍ରକାର ଗଣ୍ଡଗୋଳ କରୁଛି ଆମର ଦେଶଟାକୁ ମାଡ଼ି ବସିବାକୁ ବଇଛି ହଁ ମୁଁ ଜାଣିଛି ଜାଣିଛି ଆମର ସରକାର ମିଶା ଜାଣିଛି ମୁଁ ମଧ୍ୟ ଜାଣିଛି ଆପଣ ଚିନ୍ତା କରନ୍ତୁ ନାହିଁ ଆମର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯଥେଷ୍ଟ ଯତ୍ନଶୀଳ ଅଛନ୍ତି ଆମର କିଛି ମିଶା ଅସୁବିଧା ହେବ ନାହିଁ କ'ଣ ଭାଇ କଥା କହୁଛୁ ମୁଖ୍ୟମନ୍ତ୍ରୀ ଯତ୍ନଶୀଳ ଅଛନ୍ତି ହେରା ସବୁ ଲୋକ ଆସି ନାଚ ଗୀତ କରୁଛନ୍ତି ସେଠି ଆମର ଭୋଟ ଆମକୁ ଦେବାକୁ ବାଧ୍ୟ କରୁଛନ୍ତି ପ୍ରୀତମ ଦା କ'ଣ ଆମର ନିଜ ଆମ ରାଜ୍ୟଟାକୁ ସେ ଟାଣି ନେଇଯିବେ କି ତୁମକୁ ଆମେ ଏତେ ଏମ୍ ଏଲ୍ କଲୁ ଭୋଟ ଦେଲୁ ଗୋଟି ଗୋଟି କରି ମୋର ମାଇକିନା ଆସି ଭୋଟ ଦେଇଛି ନା ନାହିଁ କୁ ସେଦିନ ରାତିରେ ଇଲେକ୍ସନ୍ ଦିନ ମୁଁ କୁକୁଡ଼ା ଜଳ ଖାଇଲିନି କେବଳ ତୋର ପାଇଁ ଭାଇ ମୋର କେମିତି ଜିତିବ ବହୁତ ବଢ଼ିଆ ବହୁତ ବଢ଼ିଆ ଧନ୍ୟବାଦ ହେରା ଏଇଠି କ'ଣ ସବୁ ଏଇ ଘରଟା ମିଳିଛି କି ଏ କ୍ୱାର୍ଟରଟା ମିଳିଛି ପରା ଏଇଟା ସରକାର ଦେଇଛନ୍ତି ମାଟିକାନ୍ଥ ମାଟିକାନ୍ଥ ନାହିଁ ସିମେଣ୍ଟ ସିମେଣ୍ଟ ଉପରେ ଏଇଟା ଟାଇଲ ଲାଗିଛି ଭାଇ ସିମେଣ୍ଟ ମୁଁ ଭାବୁଥିଲି ମାଟିକାନ୍ଥ ବୋଲି ଏଇଟା ବଡ଼ ଖୁସି ଲାଗୁଛି ଭାଇ ସେ ଆମର ଯେଉଁ ଲୋକ ଆସିକିରି ବ୍ରହ୍ମପୁରରୁ ଆନ୍ଧ୍ରପ୍ରଦେଶରୁ ଗଣ୍ଡଗୋଳ କରୁଛନ୍ତି କହୁଛନ୍ତି ଯେ ଆମେ ତାଙ୍କୁ ଭୋଟ ଦେବୁ ନାହିଁ ନାହିଁ ଆନ୍ଧ୍ର ଯେଉଁଟା କରୁଛି ସେଇଟା ହେଉଛି ତାର ବାଡ଼ରେ ଲୁଗା ଶୁଖେଇକିରି କଳି ଲାଗ୍ବା ବେପାର ତୁ ଭୁବନେଶ୍ୱର ଆସିଲା ପରେ ଆମର ଅଞ୍ଚଳକୁ ଭୁଲିଗଲୁ କି ମୋର ଅଞ୍ଚଳକୁ କେମିତି ମୁଇଁ ଭୁଲିବି ଭୁବନେଶ୍ୱର ଆସିକି ଜିତିକରି 2 ବର୍ଷ ହେଲା ପରେ 2 ବର୍ଷ ଗୋଟେ ମାସେ ମିଶା ଏଠି ରହିନାହିଁ ମୁଇଁ ସବୁବେଳେ ଆମର ଅଞ୍ଚଳରେ ରହିଲିନି ଆମର ଅଞ୍ଚଳର ଲୋକମାନଙ୍କୁ କେମିତି ଦୁଃଖ ସୁଖ ଅଛ କି ନାହିଁ ସବୁ ସବୁ ବୁଝିଲିନି ମୁଁ ସେଠି ମାନେ ଆମର ମୋର ଅଞ୍ଚଳରେ ରହିବି ମୁଁ ଏଠି ରହିନାହିଁ ସେଟା ମୁଁ ଜାଣିଲି ମୁଁ କହିଲି ଠିକ୍ ତୋଟା ଇଲେକ୍ସନ୍ ଟାଇମ୍ରେ ପ୍ରୀତମ ଦାଟା କ'ଣ ଭୁବନେଶ୍ୱର ପଳେଇଲା ଡରିକିରି ପଳେଇଲା କି ବ୍ରହ୍ମପୁର ଲୋକଙ୍କୁ ଏ ଯେଉଁ ଆମର ଆନ୍ଧ୍ରର ଲୋକଙ୍କୁ ସେଥିପାଇଁ ହେକା ମୁଁ ପଳେଇ ଆସିଲି ନାଇଁ ନାଇଁ ମୁଁ କାହିଁକି ଡରିବି ମୁଁ ଡରି ନାହିଁ ଆମର କଲେକ୍ଟର ଆମର ଏସ୍ପି ଆମର ସବୁ ଅଫିସରକେ ପାଟାରେ ରହିଲି କଟିଆ ଏଇ ପ୍ରୀତମ ଦା ଯେଉଁ ଖାଇଲା ଇଲେକ୍ସନ୍ଟା ହେଲା ନା ଏକା ସବୁ ଭୋଟ ଦେଲେ ଜଟିଆ ଟୁଙ୍ଗୁରୁ ବାନୁର ନାଦା ମୁଟା ସବୁ ଭୋଟ ଦେଲେ ମୁଇଁ ମୋର ପତ୍ନୀ ଆମେ ମୋର ସ୍ୱାମୀ ସ୍ତ୍ରୀ ଆମେ ଗଲୁନି କା ମୁଁ କହିଲି ନାଇଁ ମୁଁ ଦାଦାକୁ ପଚାରିବି ତାଙ୍କେ ଆକା ଆସିବି ତମ ଭୋଟ ଦେଇନ ଦେଇନି ହୋ ବଢ଼ିଆ କରିଛ ଧନ୍ୟବାଦ ତୁମକୁ ତୁମର ପାରା ଲକ୍ ରହିଲେ ଆମର ଓଡ଼ିଶାରେ କାହା ମିଶା ଅସୁବିଧା ନହେଇକି ଆମର କୋଟିଆର ମିଶା କାହିଁ ଅସୁବିଧା ନହେବ ନାଇଁ ଆମେ ଏତେ ଭରସା ମାତ୍ର ଆମକେ ଏବେ
ଯେଉଁମାନେ ଏବେ ସେ ଭୋଟ ଦେଲେ ନାଇଁ କି ଆନ୍ଧ୍ରାକେ ସେ ଲୋକମାନଙ୍କୁ ଆମେ ବୁଝାଇବାକୁ ପଡ଼ୁଛି ହେରା ବୁଝୁନାହାନ୍ତି ହଏ ପରା ରାତିରେ ଆଣିକରି ମଦ ମାଉସ ଡାବୁ ମାନେ ଦେଇଦେଲେ ମାଉସ ଡାବୁ ଆଣି ଦେଇଛନ୍ତି ତାର କଥା ଶୁଣୁଛନ୍ତି ଖାଇଲେନି ମଦ ମୁଁ ତୋର ପାଇଁ କିସ୍ କରବା ଆମର ଆଦିବାସୀ ଲୋକ ତ ବେଶୀ ସରଳ ସରଳ ତୋର ଭାଉଜ ତୋ ପାଇଁ ଟିକେ କିସ୍ଟା କରିଦେଲେ ସବୁ ଖାଇବାକୁ ଦେଇଛି କଦଳୀ ମାନେ କଦଳୀ ବରାପୁଟିଆ ଚାଉଳ ବୋଲେ ଚାଉଳ ଆଉ ତୋର ପାଇଁ ବହୁତ କଥା ଆଣିଛି ମୁଁ ଦେବି ଆଚ୍ଛା ସେ ବାଙ୍ଗୁରୁ ଘରେ ଗୋଟେ କମଲା ଗଛ ରପିଲା ସବୁ ଫଲିଲା ସେଟା ଟିକେ ଆଣିଲ ନାହିଁ ସେଟା ଆଣିଛି ଗୋଟେ କୋଉଠି ଆଚାର କରିକିରି ଆଣିଛି ଆଚାର ଫଳ ଆଣିଛି ପ୍ରୀତମ ଦା ମୋର ଛୋଟ ବଡ଼ ସାଙ୍ଗ ବୋଲି ଧାନ ବିକିକିରି ତୋ ପାଇଁ ଗୋଟେ ଜ୍ୟାକେଟ୍ ଆଣିଛି ମୁଁ କହିଲି ମୋର ଭାଇ ଗୋଟେ ଜ୍ୟାକେଟ୍ ପିନ୍ଧିବ ଦେଖ ପିନ୍ଧିଲି ଅଛି ଗୋଟେ ଏଇଟା ଗୋଟେ ଦେଖ ତୋର କଲର୍ ମାନୁଛି କି ନାହିଁ ଦେଖ ବଢ଼ିଆ ମାନସି ପିନ୍ଧି ନା ତା ଉପରେ ଏଟା ମନେ ନେଇକି ଏଟା ପିନ୍ଧିଦେଲେ ଧାଙ୍ଗଡ଼ି ମନ ବେଶୀ ମନ କର ଆରେ ପ୍ରୀତମ ନା ଆମର ତ ରାଜା ଭଳିଆ ଦିଶୁଛି ନମସ୍କାର ବସ ବସ ତାଙ୍କେ ଜାଣିଛୁ କି ମୁଁ ଶୁଣିଲି କୁଆଡ଼େ ଆନ୍ଧ୍ରର ଯେଉଁ ଚିଫ୍ ମିନିଷ୍ଟର ଅଛନ୍ତି ତାଙ୍କେ ଆମ ଅଞ୍ଚଳର ମାତ୍ର ସବୁ ପ୍ରକାର ତହସିଲଦାର ଡାକ୍ତର ସବୁ ଅଫିସର ଭାରି କଡ଼ା ଅଛନ୍ତି ଯେଉଁଟା ଯେନ୍ଟା କାମଟା ପଡ଼ିଲେ ଲୋକଙ୍କର ସାଙ୍ଗେ ସାଙ୍ଗେ କରୁଛନ୍ତି ଆମର ଓଡ଼ିଶାର ଲୋକ କ'ଣ କରୁଛନ୍ତି କାହିଁ ଏତେ ଶୀଘ୍ର ଡେରି କାହିଁ ହେଉଛି ନାଇଁ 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 ସେଇଟା ଭୁଲ କଥା ସେଇଟା ଲକ୍ ଭୁଲ କହିଲାନି ଆମର ଅଫିସର ମାନେ ବେଶୀ ଦାଣ୍ଟା ଅଛନ୍ତି ଯେଉଁ କାମ କଲେ ସାଙ୍ଗେ ସାଙ୍ଗେ ଫଟାଫଟ କରିଦେଲେ ମିଚ୍ କହୁଛୁ 2 ବର୍ଷ ଭିତରେ ସବୁ ଗାଁକୁ ଛୋଟଠୁ ଆରମ୍ଭ କରି ବଡ଼ ଯେତେ ପାହାଡ଼ ଉପରେ ହଉ ଯେତେ ମାନେ ଦୁର୍ଗମ ଏରିଆ ହୋଇଥିଲେ ମଧ୍ୟ 2 ବର୍ଷ ସବୁ ପଶିବ ନା ନାଇଁ ଆମର ରାସ୍ତା ପୁରା ପକ୍କା କରିଦେଲା ପକ୍କା ହେଇଗଲା ପୁରା ପକ୍କା ହେଇଗଲା ହେଲେ ସେ ମୋର କଥା ବଡ଼ ଦୁଃଖ ଲାଗୁଛି କ'ଣ କି ରାସ୍ତା କେମିତି ହେଇଛି ଜାଣିଛ ରାସ୍ତା ଚକାଚକ ହେଇଛି ଇଏ ଆମର ଫିଲ୍ମ ହିରୋଇନ ଆମର ଯୋଉ ଶ୍ରୀଦେବୀର ଗାଲ ବଳିଲା ଚିକ୍ ଚିକ୍ କରୁଛି ତୁ ତ ସବୁ ଦେଖିଲୁ ଅଛୁ ମୁଁ ତ ଦେଖିଛି ତାରେ ଆରେ ତୋର ଗୀତ ମୁଁ କେତେ ଦିନ ହେଲା ଶୁଣିନି ଗୋଟେ ଗୀତ ଗାନ ଆମର କୋରାପିଟିଆ ଗାଦା ମନେ ରଖିଛୁ କି ନାହିଁ ଦେଖିବି ଗୀତ ଗାଇବି ଗା ଗୋଟେ ଗୀତ ଗାଇବି ତ ଉଠିଲି ସକାଳ ଚଗିଲି ପର୍ବତ ଦେଖିଲି ସମର ଖାଲ ନ ଦେଖି ଦେଖିଲି ସମର ଖାଲ କାଏ ଭାଗ୍ୟ ମୋ ଶ୍ରୀ କପାଲ ଏ ଶଙ୍କର ଦାଦା ବହୁତ ଦିନକୁ ଆଜି ଭେଟ ଘାଟ ସମସ୍ତେ ଅଛସ୍ କି ଭଲ ବହୁତ ଭଲ ଅଛି ମାନଲି ତୁ ଆମର ଦେଶୀ ପିଲା କଥାଟା ମନେ ରଖିଛୁ ଆମର ସବୁ ସେପଟରେ ଏ ଯୋଉ ବୁଢ଼ା ବୁଢ଼ୀ ଟୁକ୍ଲି ଟୁକ୍ଲା ତାଙ୍କେ ସବୁ ଆସିକିରି ଆମର ସେପଟର ଆନ୍ଧ୍ରର ଲୋକମାନେ ସବୁ ଶିକ୍ଷା କରୁଛନ୍ତି ତାଙ୍କେ କହୁଛନ୍ତି ମାତ୍ର ତମେ ଯଦି ଆମକୁ ଭୋଟ ଦେବ ତମକୁ ଅଧିକା ଟଙ୍କା ମିଳିବ ଆରେ ସେ କୁଆଡ଼େ ମଧ୍ୟାହ୍ନ ଭୋଜନରେ ପିଲାମାନଙ୍କୁ 15 ଅଣ୍ଡା ଦେଉଛନ୍ତି 15 ଅଣ୍ଡା ଗୋଟେ ପିଲା ଖାଇପାରୁଛି କି 7ଟା ଘରକୁ ନେଇଯା ଆଉ 3-4ଟା କାହାକୁ କହୁଛି ମିଛ କଥା ଆମର ଦେଶିଆ ଲୋକମାନଙ୍କୁ ଆମର ଆଦିବାସୀ ଲୋକମାନଙ୍କୁ କୋରାପୁଟିଆ ସରଳ ଲୋକମାନଙ୍କୁ ଏଇଟା ଭୂଆଁ ବୁଲାଇବା ପାଇଁ ଏଇଟା ଗୋଟେ ଯୋଜନା କରୁଛି ଆନ୍ଧ୍ର ସରକାର ମୁଁ ଭାବୁଛି ଗୋଟେ କାମ କଲେ ଲାଭ ହେବ କି ସିଏ ଦା ଦେଉଛନ୍ତି ଆମେ ତାଙ୍କେ ରଖିବୁ ତାଙ୍କୁ ଭୋଟ ଦେବୁ ଓଡ଼ିଶାରୁ ଯେଉଁଟା ମିଳୁଛି ସେଟା ରଖିବୁ ଲୋକ ଆମର ଏଇଟା ଭାବୁଛନ୍ତି ମୋର ଘରେ କହିଲା ମୋର ମାଇପ କହିଲା ଓଡ଼ିଶାରୁ ଯେଉଁଟା ମିଳୁଛି ତାକୁ ବାନ୍ଧିବୁ ଆନ୍ଧ୍ରରୁ ଯେଉଁଟା ମିଳୁଛି ତାକୁ ବାନ୍ଧିବୁ ତାଙ୍କେ ଭୋଟ ଦେବୁ ତାଙ୍କେ ଭୋଟ ଏଇଟା ଠିକ୍ କି ନା ଏଇଟା ଠିକ୍ ନାହିଁ ଆମେ ଯେହେତୁ ଓଡ଼ିଶାର ଲୋକ ଓଡ଼ିଶାର ଖାଇବା ଓଡ଼ିଶାକୁ ସପୋର୍ଟ କରିବା ଓଡ଼ିଶାରେ ରହିବା ଅନ୍ୟ ଲୋକ କାହିଁକି ଆମେ ଖାଇବା ଏଇଟା ଯେଉଁ ଲୋକ ଚିନ୍ତାଧାରା ରଖୁଛନ୍ତି ଏଇଟା ଠିକ୍ ନାହିଁ ଆମେ ଓଡ଼ିଶାର ଲୋକ ଓଡ଼ିଶା ଯାହା ସରକାର ଯାହା ଦେଲା ସେଇଟା ଖାଇବା ବା ଯାହା ଆମକୁ ଦରକାର ଓଡ଼ିଶା ସରକାର ଦେବା ପାଇଁ ପ୍ରସ୍ତୁତ ସେମାନେ ଯାହା କହିଲେ ତାଙ୍କ ଏବେ 500 ସିଟେଡ଼ ଗୋଟେ ସ୍କୁଲ କରାହେଲା ଗୋଟେ ପଞ୍ଚାୟତରେ 4ଟା ହାଇସ୍କୁଲ ଗୋଟେ ସେକେଣ୍ଡାରୀ ହାୟର ସେକେଣ୍ଡାରୀ ସ୍କୁଲ ଗୋଟେ ପଞ୍ଚାୟତ ପାଇଁ ହେଇଛି ରାସ୍ତାଘାଟ ଏଇଟା ସବୁ ହେଲାନି କମ୍ ଆଉ କ'ଣ ଦରକାର ଅଛି ତେଣୁକରି ଆନ୍ଧ୍ରର ଆମର କିଛି ନେବାର ନାହିଁ କି ତାଙ୍କୁ ଆମେ ସମର୍ଥନ ପୁରାଇ ଦେବାର ନାହିଁ ଆଉ ଯେଉଁ ପୋଲାବରମ୍ କେସ୍ଟା ହେଇଥିଲା ପୋଲାବରମ୍ ହଁ ପରା ଏଇଟା ଗୋଟେ ଆନ୍ଧ୍ର ଦାଦାଗିରି କରୁଛି ଏଇଟା ମାତ୍ର ଠିକ୍ ନାହିଁ କିନ୍ତୁ ଆମେ ହେଉଛୁ ଆଚ୍ଛା ଗୋଟେ କଥା କହ ଆମର ଏତେ ଦିନ ଧରି ସିଏ ଆମର ଅଞ୍ଚଳରେ ପଶିକିରି ଇଏ ରକମର ସବୁ କାମ କଲା ମାତ୍ର ଆମର ସରକାର ତୁମେ ସବୁ MLA ହେଇଥିଲ ଭାଇ ଆପଣ MLA ହେଇଛନ୍ତି ମନ୍ତ୍ରୀ ଆପଣ କ'ଣ ଶୋଇଥିଲେ ଆଗରୁ ତାଙ୍କୁ ତେଜା କଲେନି କ'ଣ ପାଇଁ ନାଇଁ ନାଇଁ ମୁଁ ବାରମ୍ବାର ଯାଇଛି କଟିଆ ଅଞ୍ଚଳରେ ଆମର ଲୋକମାନଙ୍କୁ ମିଶିଛି ଲୋକମାନଙ୍କୁ ବୁଝାଇଛି ମାତ୍ର କେତେଟା ଦୁଷ୍ଟ ପରା ଲୋକମାନେ ଥିବେ ମାନେ ଦୁଷ୍ଟ ତ ନାହିଁ
ଟିକେ ସରଳିଆ ଲୋକ ଆଦିବାସୀ ଲୋକ ଅଭାବୀ ଲୋକ ଟିକେ କିଏ ଟିକେ ବୁଝୁନା ଦେଲେ ଟିକେ ତାଙ୍କର ବାଟେ ହେଇଯାଉଛନ୍ତି ଆଉ ଏଇଟା ଏକା ନହେଲେ କିଛି ପ୍ରୋବ୍ଲେମ୍ ନାହିଁ ଆମେ ଗଲେ ଆମକୁ ତ ବହୁତ ଶ୍ରଦ୍ଧା କଲେ ଶ୍ରଦ୍ଧା କରୁଛନ୍ତି ଆମର ଏମ ଏଲ୍ ଆମର ପଟାଙ୍ଗୀ ଏମ୍ ଏଲ୍ ଆମର ଅଞ୍ଚଳର ଏମ୍ ଏଲ୍ ବୋଲି ଆମକୁ ଡାକିଲେଣି ଆମର ଅଫିସରମାନଙ୍କୁ ମଧ୍ୟ ସବୁ ସ୍ୱାଗତ କରୁଛନ୍ତି ଅଫିସରମାନଙ୍କୁ ମଧ୍ୟ ସହଯୋଗ କରୁଛନ୍ତି କାମ ପାଇଁ ଯଦି ସେମାନେ ଆମକୁ ସହଯୋଗ କରିନଥାନ୍ତେ କଟିଆବାସୀ ତ ଏ 2 ବର୍ଷ ଭିତରେ ଏତେ କାମ ହେଇପାରିଥାନ୍ତା କି ସେଟା ବି ସତ କଥା ଏବେ ମୁଁ ଶୁଣିଛି କୋଟିଆରେ ମୁଖ୍ୟମନ୍ତ୍ରୀ ଆମର କୁଆଡ଼େ ବହୁତ ଟଙ୍କା ଖର୍ଚ୍ଚ କରିବ ଆର୍ ତାପରେ ଆମର ସବୁ ବହୁତ ଚକାଚକ ରୋଡ଼ ହେଇଯିବ ସେଠି ଅଫିସ୍ ଖୋଲିବ ଆହୁରି କଲେକ୍ଟର ଯିବେ ହେବ କି ସତ କଥା ଏଇଟା ସତ କଥା ଗଲା 5 ତାରିଖରେ ମୁଖ୍ୟମନ୍ତ୍ରୀ 19 କୋଟି ଟଙ୍କାର ପ୍ରୋଜେକ୍ଟ ସବୁ ଲୋକାର୍ପଣ କଲେ 19 କୋଟି ସେଇଟା କେତେ ଟଙ୍କା 19 କୋଟି ବୋଲେ 1 ନା 20 କୋଟି ହଁ ବାବାରେ ଆହୁରି 150 କୋଟି ଟଙ୍କାର କାମ ଚାଲିଲା ଅଛି ବୋଲେ ଦାଦା ତୁମକୁ କିଛି ମିଳିବ ନା 7 କୋଟି 10 କୋଟି ଟଙ୍କାର କାମ ଏବେ ପ୍ରୀତମ ଦା ତୁମକୁ 2-3 କୋଟି ଟଙ୍କା ମିଳିଯିବ ନା ସେଥିରୁ ନାଇଁ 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 ସେଟା ଆମକୁ ମିଳିବାଟା ନାହିଁ କ'ଣ କଥା କହୁଛ ଆପଣ ଏତେ ବଡ଼ ଏମ୍ ଏଲ୍ ହେଇଛନ୍ତି ତାଙ୍କେ ଆମର ଏରିଆର ଏତେ ଟଙ୍କା ଖର୍ଚ୍ଚ ହେବ ସେଥିରୁ କିଛି ଉପରେ ମିଳିବନି କି ବାଇଆ କଥା କହୁଛ କ'ଣ ବାଇଆ ଲୋକ କାମ କଲେ ସେମାନେ ପଇସା ପାଇବେ ନା ଆମେ ଆମକୁ ବସିଲା ଲୋକ ପଇସା ଆମକୁ କାହିଁକି ପଇସା ଦେବେ ଆମକୁ ଚଳିବା ପାଇଁ ସରକାର ଆମକୁ ଦରମା ଦେଲାନି ଗାଡ଼ି ଭଡ଼ା ଦେଲାନି ହେଲା ଗାଡ଼ି ସେଟା ଆମକୁ ସେଟା ଆମର ଡାବୁ ସେଠି ଆମ ସରକାର ଆମକୁ ଡାବୁ ଦେଇଛି ଆମର ଦରମା ବାବଦରେ ଅଫିସ ବାବଦରେ ଗାଡ଼ି ବାବଦରେ ହେଲା ସେଟା ସରକାର କ'ଣ ଜାଣିବ କଣ୍ଟ୍ରାକ୍ଟରକୁ ଧରିକି ମାରିଦେବୁ କିଛି ଟଙ୍କା ଆଣିଲେ ନାଇଁ ନାଇଁ ସେମିତି କଲେ କାମ ଭଲ ହେବ ନାହିଁ ଆଜି କଲେ କାଲିକୁ ଭାଙ୍ଗିଯିବ କିଏ ହଇରାଣ ହେଇଛି ଆମେ ହଇରାଣ ହେବା କି ନାହିଁ ଆମ ଲୋକ ହଇରାଣ ହେବେ କି ନାହିଁ ଆମର ଲୋକ ହଇରାଣ ହେଲା ମାନେ ଆମେ ହଇରାଣ ହେଲୁ ମୁଁ ଗୋଟେ ପରୀକ୍ଷା କରୁଥିଲି ଆମର ପ୍ରୀତମଟା ତୁ ଚିହ୍ନୁ ନା ପିଲାବେଳର ସାଙ୍ଗ କାହିଁକି ମୁଁ ତ ଦେଖେ ଆମର ପ୍ରୀତମଟା ଏଠିକି ଆସିକିରି ଜାଲିଆ ହେଇଯାଇଛି କି ନାହିଁ କାଲ ତୋର ନୀତିଗତି ଠିକ୍ ଅଛି ମାନବି ଆରେ ନିଶଟା କେମିତି କାଟୁଛୁ ସୁନ୍ଦର ରହିଛି ନିଜେ କାଟିଛୁ ନା ଏଠି ବାରିକ ଆସି କାଟୁଛି କିରେ କେବେ କେବେ ବାରିକ ଆସି ଆଉ କେବେ କେବେ ନିଜେ କାଟିବି ଆଚ୍ଛା ଦାଦା ତୁମର ଲଭ୍ ମ୍ୟାରେଜ୍ ନା ଫାର୍ଷ୍ଟ ଟାଇମ୍ ଦେଖିଲି ତତେ ଯେବେରେ ତୋ ପାଇଁ ଛାତିରେ କିଛି ହେଲା ରେ ଆଖିରେ ମିଶିଲା ଆଖି ଯେବେରେ ମୁଁ ଉଦ୍ଲିଆ ନେଲି ଜାଣିନ କି ମାନେ ପଟେଇବାରେ ମାଷ୍ଟର ଆଉ 2007 ଉଦ୍ଲିଆ ନେଲି ଜାଣିନ କି ମୁଁ ଜାଣିଛି ତୋର ସାଙ୍ଗ 3-4 ଟୁକ୍ଲି କି ଲଭ୍ କଲୁ ଗୋଟାକୁ ବାହାରିଲୁ ସେଟା ବଡ଼ ମନ ବିବାହ ଆରେ ଲଭ୍ କରିବ ଅନେକ ବିବାହ ହବ ଏକ ମାନିବାକୁ ପଡ଼ିବ ତୋର ଚାଲାକ ବୁଦ୍ଧି ଏରକମ କେତେ ପାର୍ଟି ସାଙ୍ଗରେ ସମ୍ପର୍କ ଥିଲା କିନ୍ତୁ ଠିକ୍ ଟାଇମ୍ରେ ଏମିତି ଖେଳ କଲା ଏକାଥର ନବୀନ ବାବୁ ସାଙ୍ଗରେ ଆସି ଭୁବନେଶ୍ୱରରେ ବସିଛି ସେଇଟା ନବୀନ ବାବୁଙ୍କର ଆଶୀର୍ବାଦ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଦେଖା ହେଉଛି କି ହଁ ଦେଖା ଯେ କରୋନା ହେଲା ପରେ ଟିକେ ଦେଖା ହେବାଟା ବନ୍ଦ ହେଲାନି ତାଙ୍କର PS ଅଛନ୍ତି ତାଙ୍କର ଅଫିସ୍ ଷ୍ଟାଫ୍ ଯେଉଁମାନେ ଅଛନ୍ତି ତାଙ୍କର ସହିତ ବସିକିରି ଆମେ କଥା ହେଉଛୁ ଆମର ସୁବିଧା ଅସୁବିଧା ଜଣାଉଛୁ ଆମର ଯାହା ଡାଇରେକ୍ଟ ଦେଖା ହେଇନି କେବେ ନାଇଁ ଡାଇରେକ୍ଟ ଦେଖା ହୋଇଥିଲା ସେଇ ହେଉଥିଲା ହେଉଥିଲା ମାତ୍ର ଏବେ ଯେହେତୁ କରୋନା ବୋଲି ହେଲା କି ନାହିଁ ଲକଡାଉନ ହେଇଗଲା କି ନାହିଁ ଘରେ ରୁହ ସୁସ୍ଥ ରୁହ କରୋନା ସମୟରେ ହାତ ସାନିଟାଇଜ୍ କର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର ଏବେ ସରିଯାଇଛି ନା ଟିକେ କମିଛି ହେଲେ ମିଶା ଆମେ ଟିକେ ସତର୍କ ରହିବାକୁ ପଡ଼ୁଛି ସେଟା ତ ଠିକ୍ ମୂଳ ପଛ ନ ହେବା ପର୍ଯ୍ୟନ୍ତ ଆମେ ଟିକେ ସତର୍କ ରହିବାକୁ ଭାଉଜ ଘରେ ଅଛନ୍ତି କି ନାଇଁ ଭାଉଜ ଗାଁରେ ଅଛେ ଚାଷବାସ କିଏ ଦେଖବ ଗୋରୁ ଗାଈ କଥା କେ ଦେଖବ ଏଟା ତୋର ଚାଲାକ ପଣ ଏଠି ଆଉ ଗୋଟେ ହେନ୍ତା ସହରୀ ଭାଉଜ ରଖିବ ଯାଇକିରି ଦେଖୁନ ତୁ ବଡ ଚାଲାକ କୋଉଠି ନୁଚେଇଥିବୁ ତାଙ୍କେ ମୁଁ ନାଇଁ ନାଇଁ ତୁ ପ୍ରୀତମ ଭାଇକୁ ଚିହ୍ନି ନ ପ୍ରୀତମ ଭାଇ ମୁଁ ଜାଣିଛି ପ୍ରୀତମ ଭାଇ ଭାଉଜ ପାଇଁ ବୋଲେ ଗୋଟା ରୋମାଣ୍ଟିକ ଗୀତ ଗାନା ଆସ ମୋର ନିଆଲି ଆସ ମୋର ଖିଆଲି ଆସ ବେ ଜୀବର ଧନ ମୋର ଜୀବର ଧନ କେ ଛନେ ନ ଦେଖିଲେ ବିକଳ ଲାଗୁଛି ମନ ୱା ଏଟା ତ ଭାଉଜ ପାଇଁ ଗାଇ ଭାଉଜ ଏଇ ଗୀତଟା ଶୁଣିଲା ପରେ ତାର ମନ ଗୀତ ମାନେ ଗାଇ ଗାଇକିରି ପଠେଇଛି ନା ଯୋଉଟା ଲକି ଗୀତ ଗାଇକିରି ପଠେଇଛୁ ସେଦିନର କଥାଟା କହ ଭାଉଜ ସାଙ୍ଗରେ ଫାଷ୍ଟ କେବେ ଦେଖା ହେଇଥିଲା ତମର ଭାଉଜ ଆମର ଆମର ଗାଁର ଏକା ଗୋଟେ ଗାଁର ଗୋଟେ ଗାଁ ଆଚ୍ଛା ତାପରେ କେମିତି ପଟିଲା ସୁନ୍ଦରୀ ଅଛି ନା ମନଟା ପାଚି ଲାଗିଲା ମନଟା ଲାଗିଲା ଆଉ ହ୍ୟାଣ୍ଡସମ୍ ଆଖିଟା ଆଖିକୁ ଆଖି ଆଖିରୁ ଆଖି ମିଳ ଆଇ କଣ୍ଟାକ୍ଟ ଆଗେ ଆଇ କଣ୍ଟାକ୍ଟ ତାପରେ ସବୁ କଣ୍ଟାକ୍ଟ ଆଉ ଭଲ ଭଲ ପିଲା ଛୁଆ କେତେଟା 3ଟା ପିଲା ଛୁଆ ମୋର ଝି ଛୁଆ ଝି 2ଟା ଲକ୍ଷ୍ମୀ
तापरे आरि गोटे पो आ पिला हबो ना सेतकी आरे ए आरे ए एमएल हेलुनो आ गोटा कर किछ ना अरे गोटा कांग्रेस रे छाडीबु गोटा बीजेडी रे गोटा बीजेपी रे तीनटा पार्टी रे लड़बे सेन दिन ने सब बीजेडी मात्र सब शंख धरी बुल थेबे छोटो परिवार सुखी परिवार छोटो कोई कोई तीनटा कर सैलनु मोरे पंत गोटे रे नाकी आय कुसु हे माप्रु दबाडा माप्रु दबार हेला बळ को माप्रु दबा प्रीतम दा तोर कथा मानबा पडिवो अरे बीजेडी आगु को आसीबो ना काहे के आसीबो ना मते डर लागुची नाय मते लागुची ये जो लोकंकर भरोसा नवीन बाबू को ऊपर अछि माननीय मुख्यमंत्री को ऊपर अछि जेहेतु से लोकंक पई काम करुछंती एवं 4.5 कोटी ओडियां को ओडिसा वासी को मो परिवार रो सदस्य बोली भाबुछंती एवं तांकर भरोसा से जीति चंदे विश्वास जीति चंदे लोकन करो तेनु करी बिजेडी आशीर्वादा सुनिश्चित बिजेडी अछि रहिथिबो आंध्र रो केते चालाक मु देखु छी तांकर कायदा करी अमर अंचल को पसी माडी बसिबा को बसछि आजि पर्यंत आंध्र सिटी पसी पार नथला कि इलेक्शन करि पारु नथला हां जेते बेले अमर माननीय मुख्यमंत्री सिटी रास्ता घाट सब गां को जुट कि माने चली चली 10 किलोमीटर 15 किलोमीटर जिबा को पडुथला नदी नाळ पहाड़ मन चिरिक जावाक पड़ूला से जगह को जिते बड़े चकाचक रास्ता आम माननीय मुख्यमंत्री करदे आंध्र बालाकेट बल लुचिक आसिक गाड़ी धरिक भितर गाँव भितर पशि जाऊँगी आम मुख्यमंत्री कला ना मुख्यमंत्री कला से आम लोक जापार ना कि लोक कौन आम मुख्यमंत्री कला ना आम अफिसर मैं जाऊँगी आम जाऊँ कर मान प्रभावित प्रलोभित लोक सब से कथा कौन कि गोटे कथा प्रीतम दा ये सत्कथ मानवा को पड़ो तांकर सब जिनस आम आम ओडिशा को आस को साको कुकुड़ा अंडा को आंध्रा कदमी केड़े बड़ कदमी तक आम खाई खाई आम अभ्यास एबे देसी कदमी खाइलु एबे आम ओडिशार जोटा हूँ आमर अदा आमर लसुन आमर साग आमर माछ आमर टुका टुकली आमर जितना अच्छी तांके आम खाइले आमर से भल लगे एबे लोक बुझले आम आगे वोट दबुन हाँ से लोग बॉयकॉट मिसा करबे बॉयकॉट करबे सेटार किछ नै प्रीतम दा आमर एते दिन पर गोटा एमएल लेइछंती बोले बीजेडी रो आमर गर्व गौरव बापण एई मोर कथा जेमती पहिले आमे कुटियाटा को आमर अंचल रे मिसैमा मिसैमा ओडिसार तिला ओडिसार रोइमो ओडिसार ओछि एटा करमा प्रीतम दा हां संगत दा को आमर कोरापुटा द्वितीय श्रीक्षेत्र कहउछंती ना कौन बुझी पाने प्रथम श्रीक्षेत्र है पुरी जगन्नाथ द्वितीय श्रीक्षेत्र है सबर श्रीक्षेत्र कोरापुट तु तो देखी थी कमी सुंदर मंदिर अच्छी आम कटिहार जगन्नाथ मंदिर अच्छे ओडिशार कला संस्कृति ओडिशार आराध्य देव कटिहार पूजा पाँचे कटियावासी ओडिया भाषा कहते कोई भाषा कहते जे जो जेटा मिलला कहले सब भाषा जानते तीन तीन टा भाषार मालिक आम हरा आंध्र रो जो मुख्यमंत्री अच्छी वाईएस रेड्डी रो पुओ जगन रेड्डी हा आमको प्रलोभित करछे बे कोथला मते पेंट शर्ट दबो बोली करी पेंट शर्ट देले तमे केत दिन पिंधबो खाइबा देले केत दिन खाइबो मो सुनमिनी की केते दिन से दबो किंतु माननीय मुख्यमंत्री जो काम करि जिछंती आज रास्ता सेठी पहुचैले तोर बाड़ीर कदली तू आनकिरी कुंदली हाट बाजार बिकि पारबो कि नाही कुंदली रे मु बिकुची ना हां हां आगर केंते बोई बोई करी दुई दिन लागुथला कुंदली हाट बाजार पे आइबा पे एबे ता नै एबे अध घंटा रे कुंदली हाट बाजार आसी बिकी गाड़ी रे चलु तो पुकिने आसी कुंदली बिके दिगि राउथर जाय करी बाड़ी बगीचा रे काम करछु कि नै काम करछि अध घंटा भितरे सभा तोर आय दुई गुणी तो हला कि नै तीन गुणी तो हला कि नै नोले किनी देखु नंबर 60 आगर गोटे कादली गाडा बिक धरि करी कुंदली हाट बिकबा पई दुई दिन टाइम लागुथला दुई दिन रो काम तोर नष्ट होउथला कि नै चली चली मोर गोडो बिंदा हे जाउथला बिंडी हे जाउथला एबे सब हे छारलानी सेटा बेले बेले मत लगुच आंध्र लोक बुझौती कौन एटा आम सरकार कर जानी मुझे ना आम सरकार मुझे कहली प्रीतम दा को पचारे सत्कथाटा जनापड़ब सरकार कौटी तर सरपंच की समिति मेम्बर जो सौ कार्ड अच्छा बसवापाई गोटे रूमटे ना चेयरटे ना टेबुलटे ना है जहाँ करा सरकार कर आंध्र प्रदेश जिते प्रलोभित कले प्रलोभन बहुत दिन चलो ना सच्चाई सच्चाई झूठ झूठ सच सच खुशी लगला धन्यवाद दर्शक बंधु ना मु कोटियावासी ना मु कोरापुटवासी मुझे ओडिशावासी जो माटी संग्राम चली जो माटी युद्ध चली माटी रो लड़ुआ पुओ नेता होती प्रीतम पाढ़ी कोटियार प्रसंग को नहीं सब चिंतित था आज अध्याय से प्रसंग को लेकिन
आपण माने सुनुथिले तमाम कथा जानुथिले कुटियार कथा से अंचलर कथा एवं नेतांकर कथा मु सबोले कहिछि ए डायरी पृष्ठा रे नेता होंतु जनता होंतु सेलिब्रिटी होंतु जेतेबेले प्रसंग आसीबो सेतेबेले डायरी रो पृष्ठा आपण गागरे खोली जीवो मु शंकर मो पाखरे सैनिटाइजर हातरे लॉकडाउन डायरी सामना रे नेता चालिबो एंती कथा परे कथा सुखरे थांतु शांतिरे थांतु कार्यक्रम को देखु थांतु आज तो समय हिची पुणी देखाबो आ गुडे ताजा अध्याय मजा मजा कथा सहित मु शंकर मो पाखरे सैनिटाइजर टिल देन टे होम टे से भाई पुरे दोस्तों रविवार राति 9:30 बजे।